हाय गाइस जो बताऊँ साहेब कुमार ब्लॉग को आपको वेलकम। तो गाइस आम टे आज बहुत दूर को पलि आसचु आउ यहाँ हूँ गोटे बहुत बड़ जंगलटा आउ ए जंगल कि कहते कि चित्कार शुभे अच्छी राति 12टा पर। तो गाइस मत आज लोक मैंने फोन करते आज सकाଳେ फोन करते कहले भाई आउ सबुआड़े आसो आम पटे आस तेणु गाइस मुझे जगह को आज आसिक पहुँची जाइए मो टीम पिला सहित। तो गाइस एबे वीडियो स्टार्ट करिया मु आपन को देखै छी एक्चुअली कोन एठी इंस्टेंट घटुची आपन माने जानि परिबे। ଏଠି ତ ଆଖୁ ପାଦ ବଢ଼େଇଲା ବେଳେ ଆଉ ପାଦ ଡଲ କେଡ଼େ କେଡ଼େ ଗଛ ବି ଗଛ ନାହିଁ ଏଠି ଆଖୁ ପାଦ ବଢ଼େଇଲା ବେଳେ ଡର ନାହିଁ। ଆସ ଦିଆ ଟିକେ ଭିତର ଆଡ଼େ ଯିବା। ଗୋଟେ କଣ୍ଠେଇ ହେଲା ଭଳିଆ ଥିଲା ବୁଝିପାରିଲେ ନା? हाँ सुबह आला यही फोटो सुबह आला କ'ଣ ଗୋଟେ यही फोटो गाइस वीडियो स्टार्ट करू करू पूरा अलगा टाइप रो आवाज गुड़ा आसुची आपण इयरफोन देखि सुनि परिबे। ଟିକେ ବାବାଜୀ ସେଇ ସାଇଡ଼୍ ମଧ୍ୟ ଟିକେ आस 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 ଗୋଡ଼ ଆଗକୁ ବଢ଼ୁନି ଏଇଟା କ'ଣଟା ସେଇଟା ତ ମୁଁ ଭାବୁଛି। ଆସ ଆସ ଡରନି ଡରନି ଆସ। ମାନେ ଦେଖନ୍ତୁ ଜଙ୍ଗଲ ମାନେ ଏତେ ଭୟାନକ ହେଇଛି ଯେ ଛାତି ଖାଲି ଧକ୍ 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 ହେଉଛି। ଏ ଗଛ ଗୁଡ଼ାକ ଦେଖିଲେ ଏଇଟା ଦିନ ବେଳେ ଭଲ ଲାଗିବ ରାତି ତ ମାନେ ପାଦ ଆଗକୁ ଆଉ ବଢ଼ୁନି। ପାଦ ବଢ଼ିବାକୁ ପଡ଼ିବ ଆମ ଗାଈସ୍ ମାନଙ୍କୁ ତାହେଲେ କ'ଣଟା ଦେଖେଇ ରାତି ହେଇଗଲାନି ପ୍ରାୟ ଗୋଟେ ଗୋଟେ ପାଖାପାଖି ହେଇଗଲାନି ଆଗକୁ ଗୋଡ଼ ଆଉ ବଢ଼ୁନି ମାନେ ଛାତି ପୁରା ଧକ୍ ଆସ ଧକ୍ ଆସ ଆସ ଧକ୍ ଆସ ଧକ୍ ଆସ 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 ସେଇଠି ଦେଖିଲୁ ସେଇଠି ସେଇଠି ଏଠି କ'ଣଟା ଗୋଟେ ଥିଲା ଭଳିଆ ଲାଗିଲା। ଆସ ଟିକେ ଦେଖିବା। ଏଗୁଡ଼ା କ'ଣ ସେଇଟା ସେଇଟା ସେଇ ଗଛ ମୂଳେ ठीक है भाई कि गोटे छाई बढ़िया देखा भाई भाई गोटे गैस देखते कि गोटे छाई टाइप देखा से गच साइड गैस मुझे लाइट मारिक आपको देखा देखा भाई ସେଠି କ'ଣ ଗୋଟେ ସାଉଣ୍ଡ ହେଲା। गोटे मिनट गोटे मिनट गोटे मिनट गोटे मिनट ଏପଟେ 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 କ'ଣ ସାଉଣ୍ଡ ଗୋଟେ ହେଲା। मैंने भयंकर भयंकर चित्कार होते कौन एटा तो जंगलटा सरब नहीं कि सर तो बहुत बड़ जंगलटा भी हाँ ତୁ ଶୁଣିପାରିଲୁ ନା? हाँ ଗୋଟେ ଶୁଭାଗଲା ସାଉଣ୍ଡ ହେଲା। एपट आस एपट आस बहुत दूर को गाय पलि आसलु आम गाड़ी अच्छी से माने एठू प्राय हाफ किलोमीटर पाखापाखि आम पशि आसलु। ବେଶୀ ଇଏକୁ ଯିବାନି ଡିପ୍କୁ ଯିବାନି। हाँ ଡିପ୍ ବେଶୀ ଡିପ୍ ଯିବାନି। टोटाली गाइस देखिपे टोटाल जंगलटा देखते ये जंगल टोटाल सरब ना देखिपे पूरा माने पूरा जंगलटा
ବେଶୀ ଡିପ୍ ଯିବା ନାହିଁ, ଚାରି ସାଇଡ୍ ଜଙ୍ଗଲ ହଁ ବେଶୀ ଡିପ୍ ଯିବା ନାହିଁ। ଦେଖିବା ଟିକେ ଭିତରୁ ଯିବା ଖାଲି ଆଉ ଟିକେ ଖାଲି ଭିତରୁ ଯିବା ନାଇଁ ଆସ ଆଉ ଟିକେ ଟିକେ ଖାଲି ଯିବା ମାନେ ବେଶୀ ତ ନାହିଁ ଆମେ ତ ତଥାପି ହାଫ୍ କିଲୋମିଟର ଏଭବ ପଳେଇ ଆଇଲାଣି ଡରିବନି ଆଉ ଦୌଡ଼ିବନି कौन साउंड आइला नहीं एपटो एपटो ମାନେ ଗାଏସ୍ ଆମେ ଯେତିକି ଆଗକୁ ଆଗକୁ ଯାଉଛୁ ସେତିକି ମାନେ ଆବାଜ ସେ ସାଇଡ଼୍ରୁ କ'ଣ ଆବାଜ ହେଉଛି ଗୋଟେ ଏପଟେ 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 କେବେ ଆପଣ କେବେ କ'ଣଟା ସାଉଣ୍ଡ ହେଉଛି ଯେ ଗୋଟେ ପବନ ଭଳିଆ ଭାଇ ଏଇଟା କିଛି ଦେଖିପାରୁଛୁ ଏ ସିଧା ନା କ'ଣ ଗୋଟେ ଦେଖାଗଲା ଠିଆ ହେଇଛି ଭଳିଆ ମୋତେ ହଁ ମୁଁ ଯଦି ଟର୍ଚ୍ଚ ମାରିଛି ସେଠି ଦେଖ ଲାଇଟ୍ଟା ଏଗୁলো କ'ଣଟା ଠିଆ ହେଇଛି ଭଳିଆ ଲାଗୁଛି। କିଛି ଅସୁବିଧା ନାହିଁ ମୁଁ ଏଠି ଯିବା ଆସିବା କର ବୋଲି ସୁସ୍ଥ ଅବସ୍ଥା ମାରିଲେ ମୋତେ ଆଗକୁ କ'ଣଟା ଅଛି ସେଇଟା ଏଇଟା ତ ଟିକେ ଦେଖିବା ଟିକେ ଆସ ଆସ ଟିକେ ଦେଖିବା ଗାଏସ୍ ଦେଖିପାରୁଥିବେ ଏଇଟା ପୁରା ଜଙ୍ଗଲଟା ଆଗ ପଛ ଟିକେ ଚାରିଆଡ଼େ ବୁଲେଇକି ଟିକେ ଦେଖିବେ ଆଗ ପଛ କିଛି ନାହିଁ ଚାରିଆଡ଼େ ଜଙ୍ଗଲଟା ଆଉ ତୋର ଆଣିନ କି ନାଇଁ ବା ତୋର ଆଉ ଗୋଟେ ଆଣିବା କ'ଣ ଗଛଗୁଡ଼ା ଦେଖିକି ଜାଣିପାରୁଛୁ ନା ତଳକୁ ଦେଖିଲ ଟିକେ ଏଇଟା କ'ଣ ଭାଇରେ ଏପଟେ ହେଲେ ଏପଟେ ଆବାଜ ହେଉଛି ଏପଟେ ଆବାଜ ହେଉଛି ଏଇଟା କ'ଣ ଏମିତି ଗଛଟା ବି ଆଉ କିଛି ନାହିଁ ଆଗରେ ଭାଇ ସେଇଟା ଜାନି ଜମା କ୍ୟାମେରା ଠିଆ ହେଇଛି ଗାଇସ୍ जमा जाने ଠିଆ ହେଇଛି ବେ ଏ ଭାଇ देख साउंड टा केमती होଉଛି देख ହଁ ପରା ମୁଁ ତମକୁ ସେତିକି ବେଳେ କହୁଥିଲା କି ଠିଆ ହେଇଛି ବୋଲି ଏଇ ଜାଣିପାରୁଛ ନା ଏଇ ଯେଉଁ ଗଛ ସାଇଡରେ ये फोटो एपटे मारलु एपटे मार पूरा मारे এই আবাজ কি ସେଇ ଉଠେ ହେଲା ଭଳିଆ ସାଉଣ୍ଡ ହଁ ସେଟା କ'ଣଟା ସବୁ ଠିଆ ହେଇଛି ରେ ମୁଁ ଆକୁ ଆହୁରି ପଳଉଥିଲି ମୁଁ कोनटा साउंड ହେଲା ଗୋଟେ ଦେଖି ଅଜବ ଟାଇପର ସାଉଣ୍ଡ ହେଉଛି କେତେ ଖତରନାକ ମାନେ କିନ୍ତୁ ଗୋଟେ ବିସ୍କୁଟିଆ ସାଉଣ୍ଡ ଆସୁଛି ଲୋକ ଗୁଡ଼ା ଯେଉଁ କହୁଥିଲେ ଯେଉଁ ଚିତ୍କାର ହେଉଛି କ'ଣ ମାନେ ଅଜବ ଟାଇପର ସାଉଣ୍ଡ ହେଉଛି ଆକ ଯିବାନି ନାଇଁ ଆକ ଗୋଟେ ମିନିଟ୍ ଟିକେ ରୁହ ତ ଗାଇସ୍
आवाज कौन आती है पळे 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 बाड़ी चल तो कौन आवाज है? पळे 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 रास्ता पळे लेबी ଅଲଗା ରାସ୍ତା ଏଟା କୋ ରାସ୍ତା ଏଇଟା ଏ ରାସ୍ତା ନାହିଁ ଏଇଟା ରାସ୍ତାଟା ଏଠି ବଣା ହେଇଛି ବୋଲି ଦିନ ବେଳେ ତ କେହି ଆସିନାହାନ୍ତି ଗାଏସ୍ ଏ ଜାଗାଟା କେଉଁଝରରୁ 20 କେତେ କିଲୋମିଟର ହେବ ଏଟା କେଉଁଝରରୁ 10 କିଲୋମିଟର ପାଖାପାଖି ହେବ ମିନିମମ୍ 15 ହାଁ ମିନିମମ୍ 15 ଗାଏସ୍ 10ରୁ 15 କିଲୋମିଟର ଭିତରେ ଆମେ ଆସିଛୁ ଆଉ ଏ ଜାଗା ନାଁ ମୁଁ କହିପାରିବିନି କାହିଁକିନା ଏଠି ଲୋକମାନେ ଡେଲି ଯିବା ଆସିବା କରୁଛନ୍ତି ଟିକେ ଦେଖିଥା ଟିକେ ଆଉ ଗାଏସ୍ ଏଠି ନାଁ କହିହେବନି କାହିଁକିନା ଏଠି ଲୋକ ଡେଲି ଯିବା ଆସିବା କରୁଛନ୍ତି କି ତାଙ୍କର ଗୋଟେ ତାଙ୍କ ନାଁ ଯଦି ନା କହିଲି ମୁଁ ସେ ଜାଗାର ନାଁଟା ତାହେଲେ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୋ ସବସ୍କ୍ରାଇବର୍ ଅଛନ୍ତି ସେମାନେ ତ ଗାଏସ୍ ସେଥିପାଇଁ ମୋତେ ମନା କରିଥିଲେ କହିବନି ତେଣୁ ଠିଆ ହେଲା ବେଳେ ଲାଗିଲା ଏଇ ମୋ ପାଖରେ ହଁ ମାନେ ଗୋଟେ କୁକୁର ଗୋଟେ ଦେଖା ନେଇ ଏଠି ମଣିଷ ତ ଦୂରର କଥା ମାନେ କେତେ ଟାଇମ୍ ହେଲାଣି ବେ 1:30 ପାଖାପାଖି ହେଇଯିବଣି ଟିକେ ବୁଲେଇକି ଟିକେ ଦେଖା ପରେ ଟିକେ ଜାଗାଟା ମାନେ ଲାଇଟ୍ଟା ମାରୁଛି 50 ମୋ ଆଗ ମୋ ପାଦ ବଢ଼ୁନି ଭାଇ ଇଆଡ଼େ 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 ମାର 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 ଟିକେ ଯିବା ଟିକେ ମୋ ପାଦ ବଢ଼ୁନି ତ ମୋ ପାଦ ଆଉ ବଢ଼ୁନି ଯା कौन मारला भाई कौन मारला भाई भाई रास्ता को ऐसा नहीं रास्ता ऐसा नहीं भाई ऐसा नहीं रास्ता ऐसा नहीं ये कोणता साउंड था होती मैं कोणती को बाटे भाई आई कौन मारला भाई भाई कौन मारला कोणता ଗୋଟେ ସାଉଣ୍ଡ ହେଲା ସେପଟେ ଯାଉନି ଆଉ ଟିକେ ଭିତରକୁ ଗଲେ ରାସ୍ତାରେ ପାଇବାନି ଚାରିଆଡ଼େ ଗଛ ଗାଛ ଦେଖିପାରୁଥିବେ ଚାରିଆଡ଼େ ଗଛ ଗୁଡ଼ା ରାସ୍ତା ଏଠି ନାହିଁ ତ ଏଇଟା ରାସ୍ତାଟା ହଁ ତ ଗାଡ଼ି ଯାଇଛି ଆଉ ଏଠି ସାଉଣ୍ଡ ହଉଛି ମାନେ ପୁରା ଖୁଟିଆ ସାଉଣ୍ଡ ହଉଛି ପଛଆଡ଼େ କଣଟା ଗୋଟେ ଆବାଜ ହେଉଛି ଟିକେ ଶୁଣିବା ଟିକେ ଚୁପିକି ଏପଟେ ଏପଟେ ମାର କଣ ଭାଇ କିଏ ପଛଟା ଭାଇ ସେ ରଖେଇଦେବ ନାହିଁ ଗାଈ ସେଠି ଆମେ କୁଆଡ଼େ ଯିବା ନାହିଁ ଇଚ୍ଛା ହେବା ପୁରା ମାନେ ଅଜବ ଟାଇପ୍ର ସାଉଣ୍ଡ ହେଉଛି मेलोडी गायस এই जो सिचुएशन में आम अच्छु ये से आमको रखेदब नहीं गायस कहीं बहुत जोर आवाज हो भाई केड़े केड़े को जंगल भाई आसले पशिगले हाँ बहुत दूर माने माने गोटे देखना गोटे गोटे गायस माने गोटे चढ़ई बास ना ये गायस गोटे माने गोटे चढ़ई रोटे आवाज ना ये
ଯାଆନି ଏପଟେ ଯାଆନି ମୁଁ ପୁରା ଦେଖିଛି ଯାଆନି ଟୋଟାଲ ଯାଆନି କ'ଣ ଆବାଜ ଏଇ ବାଟେ ଗଲା ବେଳକୁ ଆମକୁ କ'ଣ ଠିଆ ଲଗା ଲାଗୁଛି ଏବେ ଟୋସ୍ଟା ମାରିଲ କ'ଣଟା ଠିଆ ହେଇଥିବା ଲାଗୁଛି ନା ପଛଆଡ଼େ ମାଝି କ'ଣଟା ଗୋଟେ ଦୌଡ଼ିଲା ଭଳିଆ ସାଉଣ୍ଡ ହେଉଛି ପୁରା ଟକ୍ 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 ହେଲାନି ମୋର ସିଗ୍ନାଲ ଆସୁଛି କ'ଣ ଗୋଟେ ଆବାଜ ହେଲା কোনটা ঠিক আছে ଗାଇସ୍ ମାରବେ ମାରେ ହଁ ଗାଇସ୍ ଏ ଜାଗାରେ ରହି ହେବନି ଗାଇସ୍ ଆଉ ଗାଇସ୍ ବର୍ତ୍ତମାନ 1:45 ହେଇଗଲାଣି ମୁଁ ଭିଡ଼ିଓଟି ଶେଷ କରୁଛି ଜୟ ଜଗନ୍ନାଥ।